ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ଗୁରୁବାର ଦ୍ୱିଘରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ମାସ ଶେଷ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ତିନିଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିର ସତର୍କତା ଓଡ଼ିଶା ପରିବେଶ ପ୍ରଦୂଷଣ ରୋକିବାକୁ ଜାତିସଂଘର ପ୍ରୟାସରେ ସାମିଲ ହେଲା ସୁଦର୍ଶନଙ୍କ ବାଲୁକା କଳା ଏଥର ଦିଲ୍ଲୀ ପ୍ୟାରେଡ୍ରେ ସାହିଜାତ ରାବଣ ନାଗା ମେଢ଼ ନାଚିବେ ରଙ୍ଗଶାଳା କଳାକାର ଚଳିତ ଶିକ୍ଷାବର୍ଷ ଦୁଇହଜାର ତେଇଶ ଚବିଶ କ୍ୟାଲେଣ୍ଡର ପ୍ରଚଳିତ ଫେବୃୟାରୀ ତେରରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ରେଜିଷ୍ଟ୍ରେସନ କୋଭିଡ୍ ସମୟରେ ଔଷଧୀୟ ମଶାରୀ ବିତରଣ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ପନ୍ୟାଗାରଗୁଡ଼ିକୁ ବିକାଶ ଓ ଆନୁଷଙ୍ଗିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ପନ୍ୟାଗାର ନିଗମକୁ ସ୍କଚ୍ ପୁରସ୍କାର ମିଳିଛି ଖତ ଖାଉଛି ଟାଟାର ପାଞ୍ଚଶହ ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଜିଲ୍ଲାବାସୀ ଜଳକା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପଖଣ୍ଡ ଶୀତଳପାଲିରେ ଜମିଜମା ରେକର୍ଡ କମ୍ପ୍ୟୁଟରୀକରଣ ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟ ଉଣେଇଶ ଜିଲ୍ଲାପାଳଙ୍କୁ ମିଳିବ ଜାତୀୟ ପୁରସ୍କାର ଆଜି ମହିଳା ଥାନାରେ ହାଜର ହେବେ ହ୍ୟୁମାନ ସାଗର ପତ୍ନୀଙ୍କ ଅଭିଯୋଗ ପରେ କାଉନ୍ସେଲିଂ ପାଇଁ ଡକାଇଛି ପୋଲିସ ପିତାଙ୍କ ମୃତ୍ୟୁ ପରେ ପୁଷ୍ୟ ସନ୍ତାନଙ୍କୁ ମିଳିବନି ପେନ୍ସନ୍ କହିଲା ସୁପ୍ରିମକୋର୍ଟ ଭାରତୀୟ ରାଜନୀତିରେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ଭଳି ନେତାଙ୍କର ରହିଛି ଆବଶ୍ୟକତା ଜୟରାମ ରମେଶ କଂଗ୍ରେସ ପପୁ ନୁହେଁ ରାହୁଲ ଗାନ୍ଧୀ ବହୁତ ସ୍ମାର୍ଟ କହିଲେ ଆର୍ବିଆଇ ଗଭର୍ଣ୍ଣର ରଘୁରାମ ରାଜନ ମହାମାରୀ ପରେ ସ୍କୁଲ ନାମଲେଖାର ଅଠାନବେ ଦଶମିକ ଚାରି ପ୍ରତିଶତ ବୃଦ୍ଧି ସରକାରୀ ସ୍କୁଲରେ ଶିକ୍ଷାସ୍ତରରେ ସୁଧାର ରିପୋର୍ଟ ଡାକ୍ତରଙ୍କ ପାଇଁ ପୁଣି ଲାଗୁ ହେବ ଜିଲ୍ଲା ଆବାସୀ କାର୍ଯ୍ୟକ୍ରମ ଜିଲ୍ଲା ଡାକ୍ତରଖାନାରେ ତିନି ମାସ କାର୍ଯ୍ୟ କରିବେ କେନ୍ଦ୍ର ସରକାର ଏକୁଟିଆ ମିଥ୍ୟା ଖବର ବିରୁଦ୍ଧରେ ଲଢ଼ିପାରିବେନି ଏଡ଼ିଟର୍ ଗେଲ୍ଟସ୍ ପନ୍ଦର ବର୍ଷ ପୁରୁଣା ଗାଇଡ଼ିର ପଞ୍ଜିକରଣ ରଦ୍ଦ ଏପ୍ରିଲ ଏକରୁ ଲାଗୁ ନ୍ୟୁଦିଲ୍ଲୀ ଛଟେଇ କରିବାରେ ଆଉ ଏକ ଅଭିଯାନ ଆରମ୍ଭ କରିଛି ଆମାଜନ୍ ଦୁଇ ହଜାର ତିନିଶହରୁ ଅଧିକ କର୍ମଚାରୀଙ୍କୁ ବାହାର କରିବାକୁ ଘୋଷଣା କଲା ଆମାଜନ୍ ଯନ୍ତର ମନ୍ତରରେ ରାତିସାରା ଧାରଣାରେ ବସିଲେ ଖେଳାଳି ମୋଦିଙ୍କୁ ଭେଟିବାକୁ ଧରିଲେ ଜିଦ୍ ରେସ୍ଲିଂ ଫେଡେରେସନ୍ କଳିଙ୍ଗରେ ୱେଲ୍ସକୁ ଭେଟିବ ଭାରତ କ୍ୱାର୍ଟର ଫାଇନାଲ୍ସରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ ବ୍ରେସ୍ୱେଲ୍ସଙ୍କ ଲଢୁଆ ଶତକ ବୃଥା ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ଭାରତ